ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଅତି ପ୍ରିୟ ଜି ସାର୍ଥକରେ ପ୍ରସାରିତ ହେଉଥିବା ଝିଲି ଧାରାବାହିକ ଯଦି ଆପଣମାନେ ଦେଖୁଥାନ୍ତି, ତେବେ ଏହି ଶନିବାର ଅଧ୍ୟାୟର ଡିଟେଲ୍ ଷ୍ଟୋରି ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସିଧୁ ଓ ଝିଲି ଓ ପରିବାର ଲୋକେ ସମସ୍ତେ ଏକାଠି ହେଇଛନ୍ତି ଓ ଜେରା କରୁଛନ୍ତି ପ୍ରତିପକ୍ଷ ଓକିଲ ଓ ସମସ୍ତେ ଝିଲି ବିରୋଧରେ କହିଛନ୍ତି ସନ୍ଦୀପ ଓ ସିଦ୍ଧାର୍ଥଙ୍କ ବାପା। ଓ ଜେରା ସରିଲା ପରେ ଟିନାଙ୍କ ମା କହୁଛନ୍ତି, ଅଭିଯୋଗ ଆଣୁଛନ୍ତି ଯେ ଝିଲିଙ୍କ ପାଇଁ ସିଦ୍ଧାର୍ଥଙ୍କ କ୍ୟାରିୟର ଫ୍ୟୁଚର ବର୍ବାଦ ହେଉଛି। ଗୋଟେ ଅନଏଜୁକେଟେଡ଼ ପିଲା ତାଙ୍କ ଲାଇଫକୁ ଆସି ତାଙ୍କୁ ବର୍ବାଦ କରିଛି। ଓ ଏ କଥାକୁ ସିଦ୍ଧାର୍ଥ ଯେତେ ଅପୋଜ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ଟିନା ତାଙ୍କୁ ଅଟକାଇ ଦେଉଛନ୍ତି ଓ ସେ ବି ତାଙ୍କ ମନ କଥା କିଛି ବି କହିପାରୁନାହାନ୍ତି, କାହିଁକିନା ସେ କହୁଛନ୍ତି ଯେ ଯେଉଁଟା ହେଉଛି ଏଇଟା ମିଛ କଥା ଆଉ ସେ ଏଇଟାକୁ ସପୋର୍ଟ କରୁନାହାନ୍ତି। ଗୋଟେ ବିଶ୍ୱବାବୁଙ୍କ ପାଇ ଆସିଛି ଓ ସେ ଜେରା କରିବା ପାଇଁ କହିଛନ୍ତି, କହୁଛନ୍ତି ମୁଁ ମୋର ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି, ମୁଁ କେବଳ ଜେରା କରିବି ସିଦ୍ଧାର୍ଥଙ୍କୁ ଆଉ ତାଙ୍କୁ ମୁଁ କେତୋଟି କୋଶ୍ଚିନ୍ କରିବି। ଏହାପରେ ସିଦ୍ଧାର୍ଥଙ୍କ ପାଳି ଆସିବ। ସିଦ୍ଧାର୍ଥ ସେ କୋଶ୍ଚିନ୍ କରିଛନ୍ତି, କହୁଛନ୍ତି ଝିଲି ତୁମ ଲାଇଫ୍ରେ ଆସିଲା ପରେ ତୁମର କ'ଣ କ'ଣ ସବୁ ଅସୁବିଧା ହେଇଛି ଆଉ ଝିଲିଙ୍କର ପ୍ରତି ତୁମର କ'ଣ କ'ଣ ସବୁ ଅଭିଯୋଗ ରହିଛି? ଏହାପରେ ସିଦ୍ଧାର୍ଥ କହିଛନ୍ତି, ହଁ ଅଛି, ନିଶ୍ଚିନ୍ତ ରୂପେ ଝିଲିଙ୍କ ବିରୁଦ୍ଧରେ ଅଭିଯୋଗ ଅଛି। ସେ କିନ୍ତୁ ଛୋଟ ଛୋଟ ଅଭିଯୋଗ କରିଛନ୍ତି, କହିଛନ୍ତି ଝିଲି କାହାରି କଥା ଶୁଣନ୍ତିନି ଆଉ ସବୁବେଳେ ତରବର ହେଇକି ଦୌଡ଼ନ୍ତି ଓ ସେ ତୋଫାନ ଭଳି ସବୁ କାମ କରନ୍ତି। ଏଇ କଥା ଶୁଣି ଜେଜେବାପା ଓ ସମସ୍ତେ ହସିଛନ୍ତି, କାହିଁକିନା ଏଇଟା ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ଭଲ ପାଇବା, ଝଗଡ଼ା ନୁହେଁ। ଏ କଥାକୁ ମଧ୍ୟ ସ୍ୱୀକାର କରିଛନ୍ତି ଜଜ୍ ଓ ସେ କହୁଛନ୍ତି ତୁମର ଏଇ ଅଭିଯୋଗ ଛଡ଼ା ଅନ୍ୟ କିଛି ଅଭିଯୋଗ ନାହିଁ? ଏହାପରେ ଅଭିଯୋଗ ପୂର୍ବରୁ ସେ କହିଛନ୍ତି ସେଦିନ ଦୌଡ଼ୁ ଦୌଡ଼ୁ କବାଟଟାକୁ ଭାଙ୍ଗିଦେଲେ ଓ ଝିଲି କହୁଛନ୍ତି ତୁମେ ତ ସେଦିନ କବାଟଟା ଲକ୍ ଭାଙ୍ଗିଦେଲ ବୋଲି ମୋତେ ତୁମ ସହିତ ରାତିରେ ରହିବା ପାଇଁ ପଡ଼ିଗଲା। ଓ ଏଇ କଥା ଜାଣି ପକାଇଛନ୍ତି ଜଜ୍। ଏହାପରେ ସେ କହିଛନ୍ତି ସ୍ୱାମୀ ସ୍ତ୍ରୀ ଅଲଗା ରହୁଥିଲେ ବୋଲି ତୁମେ କହୁଥିଲ ଗୋଟେ ଘରେ, କିନ୍ତୁ ସେ ଗୋଟାଏ ରୁମ୍ରେ ରାତି କାଟିଛନ୍ତି, ପୁଣି ବାଲକୋନିରେ କଥା ପଡ଼ିଯାଇଛି। ତାପରେ ଜଜ୍ ନିଷ୍ପତ୍ତି ନେଇଛନ୍ତି ତାଙ୍କ ଡିଭୋର୍ସ ହେଇପାରିବନି ଆଉ ଗୋଟେ ମାସ ଯାଏଁ ସେ କାଉନସିଲିଂ ପାଖରେ ରହିବେ ଓ ଦେଖିବେ ତଦାରଖ ପରେ ତାଙ୍କ ଡିଭୋର୍ସ ଫାଇଲ୍ ପୁଣି କୁହାହେବ ଯେ ସେ କେମିତି କ'ଣ ଚଳୁଛନ୍ତି।